ଭଦ୍ରକରେ ପୁଣି ସାପ ଆତଙ୍କ। ଧାମନଗର ବ୍ଲକ ଅସୁରାଳି ଗାଁରୁ ଉଦ୍ଧାର ହେଲା 30 ରୁ ଅଧିକ ନାଗସାପ ଛୁଆ ଓ 45ଟି ସାପ ଅଣ୍ଡା। ସୂଚନା ଅନୁସାରେ ଗତ କିଛି ଦିନ ହେବ ଅସୁରାଳି ଗାଁ ଗଣେଶନଗରର ସଦାନନ୍ଦ ଜେନାଙ୍କ ଘରେ ବହୁ ସଂଖ୍ୟାରେ ସାପ ଦେଖାଦେଇଥିଲା। ଏହାକୁ ଦେଖି ତାଙ୍କ ପରିବାର ଭୟଭୀତ ହୋଇଯାଇଥିଲା। ସେମାନେ ଏ ସମ୍ପର୍କରେ ସାପଧରାଳି ମିର୍ଜା ଆରିଫଙ୍କୁ ଜଣାଇଥିଲେ। ମିର୍ଜା ଆରିଫ ଶୁକ୍ରବାର ଦିନ ତାଙ୍କ ଘରେ ପହଞ୍ଚି ଦୀର୍ଘ ସମୟ ଧରି ଖୋଳାଖୋଳି କରି 30 ରୁ ଅଧିକ ନାଗସାପ ଛୁଆ ଓ 45ଟି ଅଣ୍ଡା ଉଦ୍ଧାର କରିଛନ୍ତି। ତେବେ ଘରେ ଏକ ବଡ଼ ସାପ ଥିବା ଆଶଙ୍କା କରି ମିର୍ଜା ଓ ତାଙ୍କର 3 ଜଣ ସହଯୋଗୀ ଘରର ବିଭିନ୍ନ ସ୍ଥାନ ଖୋଳାଖୋଳି ଜାରି ରଖିଛନ୍ତି। अच्छा ये अंडा कत गण तो सब्सक्राइब करन्तु संकेत टीवी यूट्यूब चैनल को एवं बेल आइकन को दबान्तु ताजा न्यूज सबुठारु आगे देखिबा पाई।